दर्शक बंधु आपण माने अनेक सामाजिक कार्य देखिछंती तबे अनेक समाजसेवीक सहित मध्ये आपण माने जड़ित अछंती तबे एक नियारा ढंगर समाज सेवा जो माने करूछंती बॉडी डोनेट करूछंती जाकी सारण जनतांक सेवार आसुची एवं सेही बॉडी डोनर माने वर्तमान उपस्थित अछंती आपण देखि पारुछंती केंद्रापड़ा जिलार ए माने अछंती सामाजिक कर्मी जो सामाजिक कर्मीक तत्वावधान रे आपण माने देखि पारुछंती माने बॉडी डोनेट करी समाज पाईक नियारा आदर्श सृष्टि करछंती तबे स्वागत करी मैडम आपण अर्गसरु स्वागत करूछी प्रभात କେମିତି ଲାଗୁଛି ଆପଣ ବଡି ଡୋନେଟ୍ କରିବେ ଆଜି ମଧ୍ୟ ସମ୍ବର୍ଦ୍ଧିତ ହେଉଛନ୍ତି କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ମୁଁ ତ ଜାଣିନଥିଲି ଏଇସବୁ ପ୍ରୋଗ୍ରାମ ବିଷୟରେ ଯେତେବେଳେ ଶୁଣିଲି କି ଚାହୁଁଛୁ କି ବଡି ଡୋନେଟ୍ କରିବା ପାଇଁ ତ ମୋତେ ଫାଷ୍ଟ ଭୟ ଲାଗୁଥିଲା କିନ୍ତୁ ଯେତେବେଳେ କହିଲି କି ସୁଜୁ ଭାଇ ସବୁ ବଡି ତାଙ୍କ ଡୋନେଟ୍ କରିସାରିଛନ୍ତି ତ ମୋତେ ଗୋଟେ କି ମାନେ ଏକ୍ସେପ୍ଟ ଲାଗିଲା କି ହଁ ମୁଁ କିଛି ତ ମୋ ବଡି ଡୋନେଟ୍ କରିବି ତ ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି ତ କିଛି ତ କାହାର ତ ଗୋଟେ ମାନେ ମଙ୍ଗଳରେ ମାନେ ଆସିବ କାମରେ ଆସିବ ମୋ ବଡି ଡୋନେଟ୍ କଲେ ତ ଖୁସି ଲାଗୁଛି ବହୁତ ସମାଜ ପାଇଁ କ'ଣ କରିବେ ବିଶେଷ କରି ମହିଳାମାନଙ୍କ କଥା କହିବା ଆପଣ ବି ଜଣେ ମହିଳା ଯେହେତୁ ଆପଣ ବଡି ଡୋନେଟ୍ କରୁଛନ୍ତି ତେବେ ସମାଜ ପାଇଁ ଅବଧି କୌଣସି ଲୋକର କାର୍ଯ୍ୟରେ ଲାଗିପାରିବ ବୋଲି ଆପଣ ଯେଉଁ ଚିନ୍ତାଧାରା ନେଇଛନ୍ତି ତେବେ ସମାଜକୁ କ'ଣ ଆପଣ କହିବେ ନାଇଁ ଏମିତି ମୁଁ ଚାହୁଁଛି କି ବହୁତ ଗୁଡ଼ାଏ ଲୋକ ଏମିତି ଅଛନ୍ତି ଅସହ୍ୟ ଯେଉଁଟାକି ଯାହାର ଅଙ୍ଗ ପ୍ରତ୍ୟେକ ବହୁତ ନଷ୍ଟ ମାନେ ନାହିଁ ଜନ୍ମରୁ ତ ସେମାନଙ୍କୁ ଯଦି ଆମେ କିଛି ଭଲ ଲୋକ ଯଦି କିଛି ମନେ ପୂର୍ବରୁ ଯଦି କିଛି ବି ସେମାନଙ୍କୁ ଦାନ କରିଦେଇ ଯିବା ତ ଫାଇନାଲି ସେଇଟା ମାନେ କିଛି ତ ଗୋଟେ ମଙ୍ଗଳ ହେବ ସେତିକି ହିଁ କହିବି ବହୁତ ଖୁସି ଲାଗୁଛନ୍ତି ତ ଆମ ସହିତ ଆଉ ଜଣେ ସମାଜସେବୀ ଯୋଡ଼ି ହେଉଛନ୍ତି ଆଜ୍ଞା ଆପଣ ମଧ୍ୟ ବଡ଼ି ଡୋନେଟ୍ କରିଛନ୍ତି ତ ପରିବାର ସହିତ ଆସୁଛନ୍ତି ବଡ଼ି ଡୋନେଟ୍ କରୁଛନ୍ତି ତେବେ କହିବା ବାର୍ତ୍ତା କ'ଣ ଦେବେ ସମାଜକୁ ସମାଜକୁ ଏଇ ଗୋଟେ ବାର୍ତ୍ତା ଦେବି ଯେ କି ମୃତ୍ୟୁ ପରେ ଆମ ଶରୀରର କୌଣସି ପ୍ରକାର କାମ ହେଲେ ପୁରା ୱେଷ୍ଟେଜ୍ ଲୋକମାନେ ପୋଡ଼ି ଦେଉଛନ୍ତି ନଷ୍ଟ କରୁଛନ୍ତି ପାଉଁଶ କରିଦେଉଛନ୍ତି କିନ୍ତୁ ଏଇ ନ୍ୟୁଜ୍ ଚ୍ୟାନେଲରେ ଲୋକମାନଙ୍କୁ କହୁଛି ଯେ ସମାଜ ଯଦି କିଛି ବଡ଼ି ଡୋନେଟ୍ କରନ୍ତି କିଛି କିଛି ଲୋକ କରନ୍ତେ ଯେଉଁମାନେ ଅସହାୟ ଲୋକ ଅଛନ୍ତି ଯାହାର ଆଖି ନାହିଁ ଯାହାର କୌଣସି ଅଙ୍ଗ ନାହିଁ ଏ କିଛି କାମରେ ଲାଗିଯାଆନ୍ତା ଏବଂ ବଡ଼ି ଡୋନେଟ୍ କରିବା ଦ୍ୱାରା କି ଯେଉଁ ନୂଆ ନୂଆ ଡକ୍ଟରମାନେ ଆସି ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ସେମାନଙ୍କ ଯେଉଁ ମାନେ ପ୍ଲାଷ୍ଟିକ ଶରୀରକୁ ନେଇ କାଟୁଛନ୍ତି କହୁଛନ୍ତି ଏଇ ଓରିଜିନାଲ ଶରୀରକୁ ନେଇ କାଟିକିନା ଏକ୍ସପେରିମେଣ୍ଟ କରିବେ ସମସ୍ତ ବାର୍ତ୍ତା ଚ୍ୟାଲେଞ୍ଜ ଦେବାକୁ ବାର୍ତ୍ତା ଦେବାକୁ ଚାହେଁ ସମସ୍ତେ ଆସି ବଡ଼ି ଡୋନେଟ୍ କରିବେ ଆପଣମାନେ ଯେତେବେଳେ ବଡ଼ି ଡୋନେଟ୍ କରୁଛନ୍ତି ମେଡ଼ିକାଲ ସାଇନ୍ସ କଥା କହୁଛନ୍ତି ଷ୍ଟୁଡେଣ୍ଟମାନେ ଉପକୃତ ହୋଇପାରିବେ ତେବେ ଯେଉଁ ଡକ୍ଟରମାନେ ଅଛନ୍ତି ସେମାନଙ୍କର କ'ଣ କ'ଣ ରହିବା ଦରକାର ପ୍ରାଧାନ୍ୟ ରହିବା ଦରକାର ଏବଂ ସମାଜ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିବା ଦରକାର ଯେହେତୁ ଡକ୍ଟରମାନେ ଅଛନ୍ତି ସେମାନଙ୍କର ତ ଗୋଟେ କହିଲେ ଭଗବାନଙ୍କ ଦ୍ୱିତୀୟ ରୂପ କହିଲେ ଚଳେ ଯେ କି ଆମର ଏଇ ଯେଉଁ ମରୁ ଶରୀରକୁ ନେଇ ସେମାନେ ସ୍ଥାରୀୟ ଉପରେ ଏକ୍ସପେରିମେଣ୍ଟ କରିକିନା ଏବଂ ନୂଆ ନୂଆ ଯେଉଁ ଜୀବିତ ଅଛନ୍ତି ତାଙ୍କ ସେମାନଙ୍କ କାମରେ ବି ଲଗାଇ ପାରିବେ ମୁଁ କ୍ୟାମେରା ପର୍ସନ୍ କହିବି ଦେଖେଇବେ ଏଇ ସାମାଜିକ କର୍ମୀମାନେ ଯେଉଁମାନେ ଯିଏକି ବଡ଼ି ଡୋନେଟ୍ କରିଛନ୍ତି ପୁରା ତମାମ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଲୋକ ଅଛନ୍ତି ତେବେ କହିବା ଗୋଟେ ପୁରା ସାଧୁବାଦ ଦେବା କାରଣ ସ୍ୱାଗତ କରିବା ଏଇ ସାମାଜିକ କର୍ମୀମାନେ ଯିଏକି ବଡ଼ି ଡୋନେଟ୍ କରି ସମାଜ ପାଇଁ ଉଦାହରଣ ସାରୁଛନ୍ତି ଏବଂ କହିବା ମେଡ଼ିକାଲ ସାଇନ୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ପ୍ରେରଣା ନିଶ୍ଚିନ୍ତ ଭାବେ କହିବା ତେବେ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସ୍ୱାଗତ କରିବା କାରଣ ଏ ଯେଉଁ ପଦକ୍ଷେପ ଗୋଟେ ପୁରା ସାଧୁବାଦର ପଦକ୍ଷେପ ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଆଜ୍ଞା ଆପଣ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସକ୍ରିୟ କର୍ମୀ ଅଛନ୍ତି ଏ ପ୍ରୟାସ ଆପଣଙ୍କର କେତେ ଦିନରୁ ଲାଗି ରହିଛି ଏ ପ୍ରୟାସ ତ ବହୁତ ଦିନ ଲାଗି ରହିଛି ଦୀର୍ଘ 5 ବର୍ଷ ହେବ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ତ ଚାଲୁଛି ଯେଉଁଟା ବି ଆପଣ ମିଡ଼ିଆ ସମସ୍ତେ ଜାଣିଛନ୍ତି ଆଉ ଇଏ କେନ୍ଦ୍ରାପଡ଼ାରେ ବୋଧହୁଏ ଆମ ସଂଗଠନ ତରଫରୁ ପ୍ରଥମ କରି ଏ ବଡ଼ି ଡୋନେଟ୍ କ୍ୟାମ୍ପଟି କରାହେଇଛି ଆଉ ଗୋଟେ ଏ ଶରୀର ଦାନ ଶିବିର ବୋଧେ ପ୍ରଥମ ଥର କେନ୍ଦ୍ରାପଡ଼ାରେ କରାହେଉଛି ବୋଲି ଆମେ ମଧ୍ୟ କରୁଛୁ ଯେଉଁଟାକି ଗୋଟେ ନିଆରା ପରମ୍ପରା ଆଜ୍ଞା ଆଜି କେତେ ଜଣ ସାମାଜିକ କର୍ମୀ ଆଜି ବଡ଼ି ଡୋନେଟ୍ କଲେ ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ପ୍ରେରଣା ଆସିଲା ସମାଜ ପାଇଁ ମଧ୍ୟ ଗୋଟେ ଉଦାହରଣ ପାଲଟେ ଏବେ ସୁଦ୍ଧା ଆମର 50+ ରେଜିଷ୍ଟ୍ରେସନ୍ କରିସାରିଲେଣି ଆଉ ଆଗକୁ ମଧ୍ୟ ଆମର ରେଜିଷ୍ଟ୍ରେସନ୍ ଚାଲୁ ରହିଛି ବୋଧେ ଆଜି 100+ ହେବ ଯେଉଁଟା ଗୋଟେ ଓଡ଼ିଶା ପାଇଁ ଗୋଟେ ରେକର୍ଡ ତ ଆପଣ ଶୁଣୁଥିଲେ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଯିଏ ସକ୍ରିୟ ସଦସ୍ୟ ଥିଲେ ତେବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ତେବେ ଯେଉଁ ଭାଇମାନେ ଯୋଡ଼ି ହେଉଛନ୍ତି ଆଜ୍ଞା ଆପଣ ମଧ୍ୟ ବଡ଼ି ଡୋନେଟ୍ କଲେ କେତେ ଖୁସି ଲାଗୁଛି ସମାଜ ପାଇଁ ଆପଣ ଗୋଟେ ଉଦାହରଣ ପାଲିଥିଲେ ନିଶ୍ଚିତ ଭାବେ କହିବା 50ରୁ ଉର୍ଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବଗୋଷ୍ଠୀ ମଧ୍ୟ ଆପଣ ସାମିଲ ହେଲେ ତେବେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ଆପଣଙ୍କ ବାପା ମା ହୁଅନ୍ତୁ କିମ୍ବା ଆପଣଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କ ପିଲା ଛୁଆ ସେମାନଙ୍କଠୁ ପରମିଶନ କିଛି ଆଣିବାକୁ ପଡ଼ିଲା କି ବଡ଼ି ଡୋନେଟ୍ ହେଉଛି ନିଜ ଉପରେ ନିର୍ଭର କରେ ପରିବାର ଲୋକ ପ୍ରାୟତଃ ଯେଉଁମାନେ ବୟସ ଅଧିକ ସେମାନେ ଜାଣିନଥାନ୍ତି ଯେ ବଡ଼ି ଡୋନେଟ୍ କରିବାର କ'ଣ ସୁଫଳ କ'ଣ କୁଫଳ କ'ଣ ତେଣୁ ସାଧାରଣତଃ ଭାବରେ ସେମାନେ ଟିକିଏ ମନମୁଣା କରନ୍ତି ମୁଁ ଜଣେ ବ୍ଲଡ଼୍ ଡୋନର
ଏଇ ଯେଉଁ ଦିନଟାକୁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି, କେଉଁ ଦିନ ଏ ଚାନ୍ସ ଆସିବ ଯେକି ମୋର ସମସ୍ତ ଶରୀର ଦାନ କରି କିଛି ଲୋକଙ୍କର ଉପକାରରେ ଲାଗିପାରିବି, ଇଏ ହେଉଛି ମୋର ମନର କଥା ଥିଲା। ଯାହା ହେଉ, ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏଇଟା ମୋ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି ଏବଂ ଏଥିରେ ମୁଁ ବହୁତ ଆନନ୍ଦିତ। ଯଦି ମଣିଷ ଶରୀର ପାଇଁ ଅନ୍ୟ ଲୋକମାନଙ୍କର କାମରେ କିଛି ନ ଆସିବ ତାହେଲେ ମଣିଷ ଶରୀର ପାଇଁ ଲାଭ ବା କ'ଣ? ତେଣୁ ସେଥିପାଇଁ ମୁଁ ସମସ୍ତ ଯୁବବର୍ଗ ହୁଅନ୍ତୁ ବା ସମସ୍ତ ଆମର ଓଡ଼ିଶାବାସୀମାନଙ୍କୁ କହୁଛି ଯେ ସେମାନେ ବଡି ଡୋନେଟ୍ କଲେ ତାପରେ ସାଧାରଣତଃ ତାଥିରେ ଭୟ କରିବାର କିଛି ନାହିଁ। ଏଇଟା ମଲା ପରେ ହିଁ ବଡି ଡୋନେଟ୍ କରିବ, କିନ୍ତୁ ଜୀବିତ ଅବସ୍ଥାରେ ତ କେହି ତାଡ଼ି ନେଇଯାଉନାହାନ୍ତି, ତେଣୁ ଆଥିରେ ଅସୁବିଧା କ'ଣ ଅଛି? ତାକୁ ପୋଡ଼ି ଦେଇ ନଷ୍ଟ କରିଦେଲେ ଲାଭ କ'ଣ ମିଳିବ? ଯଦି ସମାଜର କଲ୍ୟାଣ ପାଇଁ ଏଇଟା ଲାଗିପାରିବ ତାହେଲେ ଆଥିରେ ତ ବହୁତ ଖୁସି ହେବା କଥା, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆପଣ ଶୁଣୁଛନ୍ତି ଯେଉଁ ପ୍ରତିକ୍ରିୟା ଥିଲା ଯୁବ ସମାଜସେବୀମାନଙ୍କର, ତେବେ ଗୋଟିଏ ପ୍ରତିକ୍ରିୟା ଥିଲା ଯେତେବେଳେ ମୃତ୍ୟୁ ପରେ ଶରୀରକୁ ଭସ୍ମ କରିଦିଆଯାଉଛି, ପୋଡ଼ି ଦିଆଯାଉଛି, ଜାଳି ଦିଆଯାଉଛି, ନଷ୍ଟ କରିଦିଆଯାଉଛି, ସେହିପରି ଯଦି ମେଡ଼ିକାଲ ସାଇନ୍ସର ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ନିଶ୍ଚିତ ଭାବେ କହିବା ଗୋଟେ ପରୀକ୍ଷଣ ହୋଇପାରିବା ପାଇଁ ସେ ମଧ୍ୟ ପ୍ରୟାସ ଜାରି ରଖୁଥିଲେ, ତେବେ କହିବା ସମାଜ ଯେତେବେଳେ ବୃଦ୍ଧ ବାପା ମାଆଙ୍କଠୁ ଆରମ୍ଭ କରି ସମାଜରେ ଅନେକ ବ୍ୟକ୍ତିତ୍ୱଙ୍କୁ ଏଇ ଆମ ସମାଜର କିଛି କୁଚକରି ଫୋପାଡ଼ି ଦେଉଛନ୍ତି, ସେହି ପରିପ୍ରେକ୍ଷୀରେ ଅନେକ ସାମାଜିକ କର୍ମୀ ମଧ୍ୟ ସମାଜ ପାଇଁ ଆଦର୍ଶ ସାଜୁଛନ୍ତି, ଉଦାହରଣ ସାଜୁଛନ୍ତି ଏବଂ ସେମାନେ ସମାଜର ମଙ୍ଗଳ କାର୍ଯ୍ୟରେ ଲାଗୁଛନ୍ତି। ତେବେ କହିବା ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛନ୍ତି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯେଉଁ ରହିଛି ପ୍ରାଧାନ୍ୟ ରହିଛି ଏବଂ ଯେଉଁ ସାମାଜିକ କାର୍ଯ୍ୟ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ଏବଂ ସାରା ଦେଶ ପାଇଁ ଉଦାହରଣ ପାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।